ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ନବଜ୍ୟୋତି ଏଜୁକେୟାରର ଆଉ ଗୋଟିଏ ଭିଡ଼ିଓକୁ। ଆଜି ଏଇ ଭିଡ଼ିଓରେ ଆମେ କ'ଣ କରିବା ବା କେଉଁ ବାବଦରେ ମୁଁ ଏ ଭିଡ଼ିଓଟି ଆଣିଛି, ଥମ୍ବନେଲ୍ରୁ ନିହାତି ତୁମେମାନେ ଜାଣିପାରୁଥିବ। ତେଣୁ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇକି ରଖନ୍ତୁ ନୂଆ ନୂଆ ନୋଟିଫିକେସନ୍ ନବଜ୍ୟୋତି ଏଜୁକେୟାର ପାଇବା ପାଇଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚାଲନ୍ତୁ ଯିବା ଆରମ୍ଭ କରିବା ଆଜିର ଏ ଭିଡ଼ିଓଟି, ଯେଉଁ ଭିଡ଼ିଓରେ କି ଆମେ ଆଲୋଚନା କରିବା ଓଡ଼ିଶାର 30ଟି ଜିଲ୍ଲା ଏବଂ ତା'ର ସଦର ମହକୁମା, ଆଉ କିଛି ନୂଆ ତଥ୍ୟ ଯେମିତିକି ତା'ର ତୁମର କ୍ଷେତ୍ରଫଳ ଆଉ ତା'ର ଲୋକ ସଂଖ୍ୟା। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ପ୍ରଥମରେ ରହିଛି ଅନୁଗୁଳ। ଅନୁଗୁଳର କ୍ଷେତ୍ରଫଳ କହିବା ଯଦି 6376, ଲୋକ ସଂଖ୍ୟା ହେଉଛି ତୁମର 12,73,821, ଆଉ ତା'ର ସଦର ମହକୁମା ହେଉଛି ଅନୁଗୁଳ। ବୌଦ୍ଧ କଥା ଯଦି କହିବା, ବୌଦ୍ଧର କ୍ଷେତ୍ରଫଳ ହେଉଛି 3098, ଲୋକ ସଂଖ୍ୟା ହେଉଛି 4,41,162, ଆଉ ତା'ର ହେଡ଼କ୍ୱାର୍ଟର ହେଉଛି ବୌଦ୍ଧ। ବଲାଙ୍ଗୀରର ଏରିଆ ଯଦି କହିବା 6575, ତା'ର ଲୋକ ସଂଖ୍ୟା ହେଉଛି 16,48,997, ଆଉ ତା'ର ସଦର ମହକୁମା ହେଉଛି ବଲାଙ୍ଗୀର। ବରଗଡ଼, ବରଗଡ଼ର ଏରିଆ ହେଉଛି 5837, ତା'ର ପପୁଲେସନ୍ ହେଉଛି 5837, ତା'ର କ୍ଷେତ୍ରଫଳ ହେଉଛି 14,81,255, ଆଉ ହେଡ଼କ୍ୱାର୍ଟର ହେଉଛି ବରଗଡ଼। ବାଲେଶ୍ୱର, ବାଲେଶ୍ୱରର କ୍ଷେତ୍ରଫଳ ହେଉଛି 3806, ତା'ର ଲୋକ ସଂଖ୍ୟା ହେଉଛି 23,20,529, ହେଡ଼କ୍ୱାର୍ଟର ହେଉଛି ବାଲେଶ୍ୱର। ତାପରେ ହେଉଛି ଭଦ୍ରକ। ଭଦ୍ରକର ଏରିଆ ହେଉଛି 2505, 2505, ଲୋକ ସଂଖ୍ୟା 15,06,522, ହେଡ଼କ୍ୱାର୍ଟର ହେଉଛି ଭଦ୍ରକ। କଟକ, କଟକର ଏରିଆ ହେଉଛି 3932, ଲୋକ ସଂଖ୍ୟା ହେଉଛି 26,24,470, ଆଉ ତା'ର ହେଡ଼କ୍ୱାର୍ଟର ହେଉଛି କଟକ। ଦେବଗଡ଼, ଦେବଗଡ଼ର ହେଉଛି 2940 ହେଉଛି ତା'ର କ୍ଷେତ୍ରଫଳ, 2940, 31 ଲକ୍ଷ 3,12,520 ହେଉଛି ତା'ର ପପୁଲେସନ୍, ଆଉ ହେଡ଼କ୍ୱାର୍ଟର ହେଉଛି ଦେଓଗଡ଼। ଢେଙ୍କାନାଳ, ଢେଙ୍କାନାଳର ହେଉଛି 4452, କ୍ଷେତ୍ରଫଳ 11,92,811 ଲୋକ ସଂଖ୍ୟା, ଢେଙ୍କାନାଳ ହେଉଛି ତା'ର ସଦର ମହକୁମା। ଗଞ୍ଜାମ, ଗଞ୍ଜାମର 8206, ଲୋକ ସଂଖ୍ୟା 35,29,031, ଆଉ ତା'ର ହେଡ଼କ୍ୱାର୍ଟର ହେଉଛି ଛତ୍ରପୁର। ତାପରେ ରହିଛି ଗଜପତିର ହେଉଛି 4325 କ୍ଷେତ୍ରଫଳ, 5,77,817 ହେଉଛି ତୁମର ଲୋକ ସଂଖ୍ୟା, ପାରଳାଖେମୁଣ୍ଡି ହେଉଛି ତା'ର ହେଡ଼କ୍ୱାର୍ଟର। ଝାରସୁଗୁଡ଼ା, ଝାରସୁଗୁଡ଼ାର କ୍ଷେତ୍ରଫଳ ହେଉଛି 2114, 5,79,505 ଲୋକ ସଂଖ୍ୟା, ଝାରସୁଗୁଡ଼ା ହେଉଛି ତା'ର ହେଡ଼କ୍ୱାର୍ଟର। ଯାଜପୁରର ହେଉଛି 2899 ହେଉଛି ତା'ର କ୍ଷେତ୍ରଫଳ, 18,27,192 ହେଉଛି ଲୋକ ସଂଖ୍ୟା, ଯାଜପୁର ହେଉଛି ତା'ର ସଦର ମହକୁମା। ଜଗତସିଂହପୁରର 1668 ହେଉଛି କ୍ଷେତ୍ରଫଳ, 11,76,000, 11,36,971 ହେଉଛି ଲୋକ ସଂଖ୍ୟା, ଜଗତସିଂହପୁର ହେଉଛି ତା'ର ହେଡ଼କ୍ୱାର୍ଟର। ଖୋର୍ଦ୍ଧାର 2813 ହେଉଛି ତୁମର କ୍ଷେତ୍ରଫଳ, 22,51,673 ହେଉଛି ଲୋକ ସଂଖ୍ୟା, ଖୋର୍ଦ୍ଧା ହେଉଛି ତା'ର ହେଡ଼କ୍ୱାର୍ଟର। କେଉଁଝରର ତୁମର କ୍ଷେତ୍ରଫଳ ହେଉଛି 8303, 18,01,733 ହେଉଛି ତୁମର ଲୋକ ସଂଖ୍ୟା, ଆଉ କେଉଁଝର ହେଉଛି ତା'ର ହେଡ଼କ୍ୱାର୍ଟର। ତାପରେ ହେଉଛି କଳାହାଣ୍ଡି, କଳାହାଣ୍ଡିର 7920 ହେଉଛି କ୍ଷେତ୍ରଫଳ, 15,76,869 ହେଉଛି ଲୋକ ସଂଖ୍ୟା, ଭବାନୀପାଟଣା ହେଉଛି ତା'ର ସଦର ମହକୁମା। କନ୍ଧମାଳର ତୁମର ଯଦି ଦେଖିବା 8021 ହେଉଛି ତା'ର କ୍ଷେତ୍ରଫଳ, ତୁମର 7,33,110 ହେଉଛି ଲୋକ ସଂଖ୍ୟା, ଫୁଲବାଣୀ ହେଉଛି ତା'ର ସଦର ମହକୁମା। କୋରାପୁଟର 8807 ହେଉଛି ତୁମର କ୍ଷେତ୍ରଫଳ, 13,79,647 ଲୋକ ସଂଖ୍ୟା, କୋରାପୁଟ ହେଉଛି ତା'ର ସଦର ମହକୁମା। ତାପରେ ଯଦି ଦେଖିବା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାର ଏରିଆ ହେଉଛି 2644, ତା'ର ଲୋକ ସଂଖ୍ୟା 14,40,361, ସଦର ମହକୁମା ହେଉଛି କେନ୍ଦ୍ରାପଡ଼ା। ମାଲକାନଗିରି, ମାଲକାନଗିରିର 5791 ହେଉଛି କ୍ଷେତ୍ରଫଳ, 6,13,192 ଲୋକ ସଂଖ୍ୟା, ମାଲକାନଗିରି ହେଉଛି ତା'ର ହେଡ଼କ୍ୱାର୍ଟର। ମୟୂରଭଞ୍ଜର 10,418, ଯେମିତିକି ସବୁଠାରୁ ବଡ଼ ଜିଲ୍ଲା ବୋଲି କହୁଛନ୍ତି। 10,418 ହେଉଛି ତାର କ୍ଷେତ୍ରଫଳ। 25,19,738 ହେଉଛି ଲୋକ ସଂଖ୍ୟା। ବାରିପଦା ହେଉଛି ତାର ହେଡ଼କ୍ୱାର୍ଟର। ନବରଙ୍ଗପୁରର 5291 ହେଉଛି ତାର କ୍ଷେତ୍ରଫଳ। 12,20,946 ଲୋକ ସଂଖ୍ୟା। ନବରଙ୍ଗପୁର ହେଉଛି ତାର ହେଡ଼କ୍ୱାର୍ଟର। ନୂଆପଡ଼ା, ନୂଆପଡ଼ାର 3852 ହେଉଛି ତାର କ୍ଷେତ୍ରଫଳ। 6,10,382 ଲୋକ ସଂଖ୍ୟା। ନୂଆପଡ଼ା ହେଉଛି ତାର ହେଡ଼କ୍ୱାର୍ଟର। ନୟାଗଡ଼ କଥା କହିବା ଯଦି, ନୟାଗଡ଼ର କ୍ଷେତ୍ରଫଳ ହେଉଛି 3890, ତାର ଲୋକ ସଂଖ୍ୟା ହେଉଛି 9,62,789। ଆଉ ତାର ଯଦି କହିବା ହେଡ଼କ୍ୱାର୍ଟର କଥା, ସେ ହେଉଛି ନୟାଗଡ଼। ତାପରେ ଯିବା 26 ନମ୍ବର ଡିଷ୍ଟ୍ରିକ୍ଟ କ'ଣ ଅଛି ଦେଖିବା। ତାପରେ ରହିଛି ପୁରୀ। ପୁରୀର କ୍ଷେତ୍ରଫଳ ହେଉଛି 3479, ଲୋକ ସଂଖ୍ୟା 16,98,730, ଆଉ ତାର ହେଡ଼କ୍ୱାର୍ଟର ହେଉଛି ପୁରୀ। ରାୟଗଡ଼ା, ରାୟଗଡ଼ାର କ୍ଷେତ୍ରଫଳ ହେଉଛି 7073, ତାର ଲୋକ ସଂଖ୍ୟା 9,67,911, ଆଉ ତାର ହେଡ଼କ୍ୱାର୍ଟର ହେଉଛି ରାୟଗଡ଼ା। ସମ୍ବଲପୁର, ସମ୍ବଲପୁରର 6624, ତାର ଲୋକ ସଂଖ୍ୟା 10,41,099, ଆଉ ତାର ଯଦି କହିବା ହେଡ଼କ୍ୱାର୍ଟର ସମ୍ବଲପୁର। ସୁବର୍ଣ୍ଣପୁରର, ଯେଉଁଟାକୁ ସୋନପୁର ବୋଲି କହୁଛନ୍ତି, ତାର କ୍ଷେତ୍ରଫଳ ହେଉଛି 2337, ଲୋକ ସଂଖ୍ୟା 6,10,183, ଆଉ ତାର ହେଡ଼କ୍ୱାର୍ଟର ହେଉଛି ସୋନପୁର। ଲାଷ୍ଟ ଡିଷ୍ଟ୍ରିକ୍ଟ ଯିଏକି ସୁନ୍ଦରଗଡ଼। ସୁନ୍ଦରଗଡ଼ର କ୍ଷେତ୍ରଫଳ ହେଉଛି 9712, ତାର ଲୋକ ସଂଖ୍ୟା 18,30,637, ଆଉ ତାର ହେଡ଼କ୍ୱାର୍ଟର ହେଉଛି ସୁନ୍ଦରଗଡ଼। ଆଶା କରୁଛି ପିଲାମାନେ ନିଶ୍ଚିତ ରୂପେ ଗୋଟେ ନୂଆ କଥା ଜାଣିଥିବେ ସମସ୍ତେ, ହେଡ଼କ୍ୱାର୍ଟର ଆଉ ତାଙ୍କର କ୍ଷେତ୍ରଫଳ, ପପୁଲେସନ୍ ବାବଦରେ। ମୋର ଗୋଟେ କ୍ୱେଶ୍ଚନ୍, ଆଜିର କ୍ୱେଶ୍ଚନ୍, କମେଣ୍ଟ ସେକ୍ସନ୍ ନିଶ୍ଚିତ ଉତ୍ତର ଦେବେ। ସବୁଠାରୁ ବଡ଼ ଜିଲ୍ଲା ଲୋକ ସଂଖ୍ୟାରେ ଆଉ ସବୁଠାରୁ ବଡ଼ ଜିଲ୍ଲା କ୍ଷେତ୍ରଫଳ ହିସାବରେ। ଆଉ ଥରେ କହି ରଖୁଛି, କ୍ଷେତ୍ରଫଳ ହିସାବରେ ସବୁଠାରୁ ବଡ଼ ଜିଲ୍ଲା ଆଉ ଲୋକ ସଂଖ୍ୟା ହିସାବରେ ସବୁଠାରୁ ବଡ଼ ଜିଲ୍ଲାର ନାଁ କମେଣ୍ଟ ସେକ୍ସନ୍ ତଳେ କମେଣ୍ଟ ସେକ୍ସନରେ ଲେଖିକି ପଠାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଥରେ କହି ରଖିବି, ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭେଟ ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।